ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନରେ ଲୋକମାନେ ସବୁଠାରୁ ବେଶୀ କ'ଣ ହାରନ୍ତି ଜାଣିଛନ୍ତି? ଟଙ୍କା, ସମୟ, ସମ୍ପର୍କ। ଆପଣଙ୍କ ମାନଙ୍କ ଭିତରୁ କିଏ କିଏ ଭାବୁଥିବେ ଟଙ୍କା, କିଏ ଭାବୁଥିବ ସମ୍ପର୍କ, କିଏ ଭାବୁଥିବ ସମୟ। କିନ୍ତୁ ସେସବୁ କିଛି ନୁହଁ। ଜୀବନରେ ଲୋକମାନେ ସବୁଠାରୁ ବେଶୀ ହାରନ୍ତି ସାହସ। ସାହସ, ଯାହା ତୁମକୁ ପ୍ରଥମ ପଦକ୍ଷେପ ନେବାକୁ କହେ। କାରଣ ମନୁଷ୍ୟ ପ୍ରଥମ ପଦକ୍ଷେପ ନେବା ପୂର୍ବରୁ ନିଜ ଭିତରେ ହଜାର ହଜାର ଥର ହାରିଥାଏ। ତୁମ ମନ ତୁମର ବଡ଼ ଯୁଦ୍ଧ କ୍ଷେତ୍ର। ଏଠି ଦୁଇଟି ସ୍ୱର ଥାଏ। ଗୋଟିଏ କହେ, "ଚେଷ୍ଟା କର"। ଅନ୍ୟଟି କହେ, "ନକର, ଡର ଲାଗୁଛି"। ଅଧିକାଂଶ ଲୋକ ନିଜର ପ୍ରଥମ ସ୍ୱରକୁ ଛାଡ଼ିକି ଦ୍ୱିତୀୟ ସ୍ୱରକୁ ଆପଣାନ୍ତି ଏବଂ ସେଇଠି ହିଁ ତାଙ୍କ କାହାଣୀ ଶେଷ ହୋଇଯାଇଥାଏ। ଆପଣମାନେ କୌଣସି କାମ କରିବା ପୂର୍ବରୁ ଡର ଲାଗେ କାହିଁକି? କାହିଁକି ନା ଆମେ ଆଗକୁ ଭାବି ଦେଇଥାଉ, ବିଫଳ ହେଲା ପରେ ଲୋକମାନେ କ'ଣ ଭାବିବେ, ଲୋକମାନେ କ'ଣ ଭାବୁଛନ୍ତି, ଲୋକମାନେ ହସୁଛନ୍ତି, ମୋତେ ଡର ଲାଗୁଛି। ଆପଣ କେବେ ଭାବିଛନ୍ତି, ଆଜି ଆପଣଙ୍କୁ ଯେଉଁମାନେ ଦେଖି ହସୁଛନ୍ତି, କାଲି ସିଏ ଆପଣଙ୍କର ସଫଳତା ଦେଖି ଚୁପ୍ ହେଇ ରହିବେ? ଆମେ କହୁ, ସଠିକ୍ ସମୟ ଆସିଲେ ଆରମ୍ଭ କରିବୁ। କିନ୍ତୁ ସଠିକ୍ ସମୟ ବୋଲି ସେମିତି କିଛି ନଥାଏ। ଆଜି ଯେଉଁମାନେ ଆଗରେ ଅଛନ୍ତି, ସେମାନେ କେବେ ବି ସମୟକୁ ଅପେକ୍ଷା କରିନଥିଲେ। ସେମାନେ କେବଳ ଆରମ୍ଭ କରିଥିଲେ। ପ୍ରଥମ ପଦକ୍ଷେପ କିଛି ବଡ଼ ହେବା ଦରକାର ନାହିଁ। ସେ ଛୋଟ ହେଉନା କାହିଁକି, ଦିନକୁ 10 ମିନିଟ୍ ପଢ଼ିବା, ଦିନକୁ 10 ମିନିଟ୍ ଭିଡ଼ିଓ ଦେଖି କିଛି ଶିଖିବା ଆଉ ଗୋଟେ ନିଜର ଚେଷ୍ଟା, ସେଇ ଚେଷ୍ଟା ଆପଣଙ୍କ ଜୀବନରେ ଗୋଟେ ରାସ୍ତା ଦେଖାଇବ। ବିଫଳତା ଶତ୍ରୁ ନୁହଁ, ବିଫଳତା ହେଉଛି ଗୁରୁ। ଯେଉଁମାନେ କେବେ ବିଫଳ ହେଇନାହାନ୍ତି, ସେମାନେ କେବେ ଚେଷ୍ଟା କରିନାହାନ୍ତି। ପ୍ରଶ୍ନ ଏହା ନୁହଁ ତୁମେ କେତେଥର ଚେଷ୍ଟା କରିଛ। ପ୍ରଶ୍ନ ଏହା, ତୁମେ ଚେଷ୍ଟା କରିଲା ପରେ ସଫଳ ହେଇଛ କି ନାହିଁ। ତୁମ ଚଲାପଥ ଅନ୍ୟମାନଙ୍କ ପରି ନ ହେଇପାରେ, ତୁମ ଗତି ଧୀର ହୋଇପାରେ, କିନ୍ତୁ ତୁମେ କୌଣସି ଜାଗାରେ ଅଟକିବ ନାହିଁ। ଯଦି ତୁମେ କୌଣସି ଜାଗାରେ ନ ଅଟକିଲ, ତେବେ ତୁମେ ଆଗକୁ ବଢ଼ିବ। ନିଜକୁ ଅନ୍ୟ ସହିତ ତୁଳନା ଛାଡ଼। ନିଜ ଉପରେ ଭରସା ରଖ। ଦିନେ ନା ଦିନେ ତୁମେ ସଫଳତା ପାଇବ। ଆଜି ଏହି ମୁହୂର୍ତ୍ତ ପରେ ଆସିବ ନାହିଁ। ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇଠାରୁ ହିଁ ଆରମ୍ଭ କରନ୍ତୁ। କାହିଁକି ନା ପରିସ୍ଥିତି ଯେମିତି ହଉ କି ନା କାହିଁକି, ପ୍ରଥମ ପଦକ୍ଷେପ ନିଅନ୍ତୁ। ଗୋଟେ ଦିନ ଏମିତି ଆସିବ, ତୁମେ ପଛକୁ ଚାହିଁ କହିବ, "ଭଲ ହେଲା, ମୁଁ ସେଇଦିନ ଆରମ୍ଭ କଲି"। କାରଣ ସ୍ୱପ୍ନ ସେଇମାନଙ୍କ ପାଇଁ ହେଇନଥାଏ ଯେଉଁମାନେ ଡରନ୍ତି। ସ୍ୱପ୍ନ ସେଇମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ନ ଡରି ପ୍ରଥମ ପଦକ୍ଷେପ ଆଗକୁ ନିଅନ୍ତି।